ନା, ଆଉ ଇଏ ରହିବନି। 2024 ଯିବା ସହିତ ଇଏ ବି ପଳେଇବ। ଆଉ ଇଏ ନାହିଁ, ଆୟୁଷ ଆଉ ନାହିଁ। ଏଇ ଚୁଟି ମ ମାନେ ଅଣ୍ଟା ଯାଏ ଲମ୍ବା ଚୁଟି ଥିଲା, ଏତେ ଝଡ଼ିଲା। ବିଛଣାରେ ଚୁଟି, ପାନିଆରେ ଚୁଟି, ଖାଇବାରେ ଚୁଟି, ମାନେ ଘର ସାରା ଖାଲି ଚୁଟି ଚୁଟି ଚୁଟି। ମାନେ ସମସ୍ତେ କହିଲେ ଲମ୍ବା ଚୁଟି ବୋଲି ଉପୁଡ଼ି ଯାଉଛି, ସବୁ କାଟିଦେ। ଆଉ ସେଥିପାଇଁ କାଟି ଦେଇକି ପୁରା ଛେଳି ଲାଙ୍ଗୁଡ଼ କରିଦେଇକି ଚାଲିଗଲି। କେରାଏ ଚୁଟି ଆଉ ଅଛି। ଏତିକି ଚୁଟିରେ ମୋର ଦିନକୁ ଏତିକି ଲେଖା ଆହୁରି ଉପୁଡ଼ିବ। ବିଛଣା ସାରା ଚୁଟି, ପାନିଆ ସାରା ଚୁଟି, ମାନେ ଦିନକୁ ଏତିକି ଉପୁଡ଼ିବ। ସେ ଆଉ ରହିବ ନା 2025 ବେଳକୁ? ମୋତେ କାହିଁ ଲାଗୁନି। ଏତେ ସାରା ତେଲ ଲଗାଉଛି, ଆଲୋଭେରା, ପିଆଜ, ଭେସୁଙ୍ଗା ପତ୍ର ମିଶେଇକି ସବୁ ଲଗାଉଛି, ପୁରା ଭଲସେ ମସାଜ କରିକି। କୁଆଡ଼େ ଯାଉଛି ସେ? କାମ ଦେଉନି। ଅନ୍ୟମାନଙ୍କର ତ ଭଲ କାମ ଦେଉଛି, ମୋର କାହିଁ କାମ ଦେଉନି? ସବୁ ଚୁଟି ଉପୁଡ଼ିଗଲାଣି। ନା, ଆଉ କିଛି ହେଇପାରିବନି। ଭାବୁଛି ଅନଲାଇନ୍ରୁ ଗୋଟେ ୱିଗ୍ ମଗେଇକି ଲଗେଇମି। ଆଉ ଏତେ କମ୍ ବୟସରୁ ତ ଚୁଟି ସବୁ ପଳେଇଲା, ଖାଲି ୱିଗ୍ ଉପରେ ଉଠା ଦେଖେଇମି, ଆଉ କିଛି କାମ ନାହିଁ। ଭାଗ୍ୟରେ ଲେଖା।